ଜୁନ୍ ଚବିଶରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ରଥଖଳ ବେଶ ଚଳଚଞ୍ଚଳ। ଦେବସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହାକା ଉଠିବାର ବିଧିବିଧାନ ରହିଛି, ଆଉ ସେଥିପାଇଁ ଚାରି ନାହାକା କାମ ଶେଷ ହୋଇଛି। ଅନ୍ୟପଟେ ବୟାଳିଶ ଗୋଟି ଚକ ମଧ୍ୟରୁ ଚାଳିଶ ଗୋଟି ଚକର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ବାକି ଦୁଇଟି ଚକରେ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇ ଅରରେ ପହି ସଂଯୋଗ ଚାଲିଛି। ନନ୍ଦୀଘୋଷ ଓ ତାଳଧ୍ୱଜ ରଥର ନଅଟି ଲେଖାଏଁ ଦଣ୍ଡାର ଚୌପଟ କାର୍ଯ୍ୟ ଚାଲିଥିବା ବେଳେ ସୁଭଦ୍ରାଙ୍କ ରଥର ସାତଟି ଦଣ୍ଡାକୁ ଚୌପଟ କରାଯାଉଛି। ତିନି ରଥର ଦଣ୍ଡାକୁ ସଂଯୋଗ କରିବା ପାଇଁ ଦୁଇ ଦୁଇଟି ଲେଖାଏଁ ପାର୍ଶ୍ୱ ମୁହାଁଟ ଓ ଦୁଇଟି ଆଗପଛ ମୁହାଁଟ କାର୍ଯ୍ୟ ଚାଲିଛି। ସେପଟେ ଦୋଳବେଦୀ କୋଣରେ ପୋଲ ଗୟଳ ଚିରଟ ମଧ୍ୟ କାମ ଚାଲିଛି। ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ। ଆଲୋକ, ଚବିଶରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଏବଂ ତା ପୂର୍ବରୁ ରଥ କାମ ଯେଉଁ ପର୍ଯ୍ୟନ୍ତ ଶେଷ ହେବା କଥା ଶେଷ ହୋଇଛି ବୋଲି ଯାହା ସୂଚନା ଆସି ପହଞ୍ଚୁଛି, ରଥଖଳାରୁ ଆପଣ ସିଧାସଳଖ ଚିତ୍ର ଦିଅନ୍ତୁ ଯେ କ'ଣ କ'ଣ କାମ ଏପର୍ଯ୍ୟନ୍ତ ଶେଷ ହୋଇଛି ଏବଂ ରଥଯାତ୍ରା ପୂର୍ବରୁ କେତେ ଦିନ ପୂର୍ବରୁ ରଥ କାମ ସରିଯିବ ବୋଲି ଆଶା କରାଯାଉଛି ବା ଆକଳନ କରାଯାଉଛି। ନିଶ୍ଚିତ ଭାବରେ ଅପୂର୍ବ ରଞ୍ଜନ, ଆପଣ ଜାଣିଛନ୍ତି ପବିତ୍ର ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପବିତ୍ର ଭଉଁରୀ ଯାତ୍ରାରେ ତିନି ରଥର ଦୁଇଟି ଚକ ସହ ଗୋଟିଏ ଅଖକୁ ଡେରା ହୋଇଯାଇଥିଲା। ନିଶ୍ଚିତ ଭାବରେ କହିପାରିବା ରଥଖଳା ବର୍ତ୍ତମାନ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି। ସେବାୟତମାନେ ଯେଉଁ ରହିଛନ୍ତି, ମହାରଣା ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ଚିତ୍ରକାର ସେବାୟତ ହୁଅନ୍ତୁ, କମାର ସେବାୟତ ହୁଅନ୍ତୁ କିମ୍ବା ଭୋଇ ସେବାୟତ ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ସହ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ କାମରେ ବେଶ୍ ନିମଗ୍ନ ହୋଇଯାଇଛନ୍ତି। ଆମେ ଆପଣଙ୍କୁ ରଥଖଳାର ତାଜା ସିଷ୍ଟମ୍ ବର୍ତ୍ତମାନ ଦେଖାଇବାକୁ ଚାହିଁବୁ। ଯେହେତୁ ବାୟ ବବୁଲ ସୁରକ୍ଷା ବଳୟ ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ଅପୂର୍ବ ରଞ୍ଜନ, ଆପଣ ଜାଣିଛନ୍ତି ରଥର ପ୍ରାଥମିକ କାମ ହେଉଛି ଚକ ନିର୍ମାଣ କାର୍ଯ୍ୟ ଏବଂ ସମୁଦାୟ ତିନୋଟି ରଥ ପାଇଁ ବୟାଳିଶ ଗୋଟି ଚକର ଆବଶ୍ୟକ ହୋଇଥିବ ଏବଂ ବୟାଳିଶ ଗୋଟି ଚକା ମଧ୍ୟରୁ ପ୍ରାୟତଃ ପାଖାପାଖି ଚାଳିଶ ଗୋଟି ଚକର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ଆମେ ଅଛୁ ବର୍ତ୍ତମାନ ନନ୍ଦୀଘୋଷ ରଥ ସମ୍ମୁଖରେ, ଆପଣ ଦେଖୁଛନ୍ତି ନନ୍ଦୀଘୋଷ ରଥ ପାଇଁ ଷୋହଳଟି ଚକର ଆବଶ୍ୟକ ହୋଇଥାଏ ଏବଂ ନନ୍ଦୀଘୋଷ ରଥ ପାଇଁ ମଧ୍ୟ ଆମେ କହିପାରିବା ପାଖାପାଖି ପନ୍ଦରଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି ଏବଂ ତିନି ରଥର ଚାଳିଶ ଗୋଟି ଚକର କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇପଡ଼ିଛି। ଏବଂ ବଡ଼ କଥା ହେଉଛି ଯେଉଁ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁ କୁମ୍ଭରେ ଅର ସଂଯୋଗ ହୋଇଯାଇଛି ଏବଂ ସିଙ୍ଗଡ଼ା ବାଡ଼ିଆ ହୋଇଯାଇଛି ଏବଂ ନିଶ୍ଚିତ ଭାବରେ ପହି କାମ ମଧ୍ୟ ଚାଲିଛି। ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ପହିର କାମ ମଧ୍ୟ ଚାଲିଛି ଯେହେତୁ ଏଇ ଯେଉଁ ପହି କାମ ପହିରେ ଅର ସହିତ ସଂଯୋଗ କରାଯିବ। ତ ନିଶ୍ଚିତ ଭାବେ ରଥକଳା ତ ଗୋଟେ ପଟେ ସମ୍ପୂର୍ଣ୍ଣ ଅପୂର୍ବ ରଞ୍ଜନ ଚଳଚଞ୍ଚଳ ହୋଇପଡ଼ିଛି, କିନ୍ତୁ ବଡ଼ କଥା ହେଉଛି ଆପଣ ଜାଣିଛନ୍ତି ପ୍ରତ୍ୟେକ ରଥ ପାଇଁ ନନ୍ଦୀଘୋଷ ଏବଂ ତାଳଧ୍ୱଜ ରଥ ପାଇଁ ନଅଟି ଲେଖା କହିପାରିବା ମୁହାଁଟର କାମ ଚାଲିଛି, ଦଣ୍ଡାର କାମ ଚାଲିଛି, ଦଣ୍ଡା ମଧ୍ୟ ଚୌପଟ ହେବା ଚାଲିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବି, ଯେହେତୁ ଦଣ୍ଡାର କାମ ଚାଲିଛି ରଥଖଳାରେ ଯେଉଁ ନିମଗ୍ନ ହୋଇଛନ୍ତି ସେବାୟତମାନେ ସେମାନେ ଅତି ନିଷ୍ଠାର ସହିତ ମହାପ୍ରଭୁଙ୍କଠାରେ ସମର୍ପଣ ହୋଇଯାଇଛନ୍ତି ଏବଂ ଆମେ କହିପାରିବା ଦ୍ରୁତ ଗତିରେ ଆଗେଇ ଚାଲିଛି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବାକୁ, ଆମ ସହିତ ମଧ୍ୟ ନନ୍ଦୀଘୋଷ ରଥର ମୁଖ୍ୟ ସେବାୟତ ରହିବେ, କିନ୍ତୁ ଇଏ ହେଉଛି ରଥଖଳାର ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି। ତ ନିହାତି ଭାବରେ କହିପାରିବା କେଉଁଠି ନା କେଉଁଠି ରଥଖଳା ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି, କିନ୍ତୁ ବଡ଼ କଥା ହେଉଛି ଯେହେତୁ ଜୁନ୍ ଚବିଶ ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପଡ଼ୁଛି, ଦେବସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଉଠିବାର ବିଧିବିଧାନ ରହିଛି, ସେହି ପରିପ୍ରେକ୍ଷୀରେ କହିପାରିବେ ରଥକଳା ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି। ଆପଣ ଦେଖୁଛନ୍ତି, ଆମେ ଟିକେ ଆଲୋଚନା କରିବା, ଆମ ସହିତ ବିଜୟ ମହାପାତ୍ର ଅଛନ୍ତି, କିନ୍ତୁ ସିଧାସଳଖ ଦୃଶ୍ୟ ହେଉଛି ବର୍ତ୍ତମାନ ରଥକଳା ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ। ଅନ୍ୟପଟେ ଅପୂର୍ବ ରଞ୍ଜନ, ସବୁଠାରୁ ବଡ଼ କଥା ହେଉଛି ଆପଣ ଜାଣିଛନ୍ତି ଜୁନ୍ ଚବିଶରେ ପବିତ୍ର ଦେବସ୍ଥାନ ପୂର୍ଣ୍ଣିମା, ଦେବସ୍ଥାନ ପୂର୍ଣ୍ଣିମା ପାଇଁ ଯାହା ପୋଲିସ ପ୍ରଶାସନ ପକ୍ଷରୁ ଦୁଇଥାକିଆ ବୈଠକ ସରିଯାଇଛି ଏବଂ ଯାହା ପୋଲିସ ପ୍ରଶାସନ ଯାହା ଗତକାଲି ଆମକୁ ପ୍ରତିକ୍ରିୟା ଦେଇଥିଲେ, ତିନି ତାକିଆ ସୁରକ୍ଷା ବ୍ୟବସ୍ଥା ଦେବସ୍ନାନ ପୂର୍ଣ୍ଣିମା ପାଇଁ କରାଯାଇଛି, ଶ୍ରୀମନ୍ଦିର ଭିତରେ ଗୋଟେ ବ୍ୟବସ୍ଥା କରାଯାଇଛି, ଶ୍ରୀମନ୍ଦିର ବାହାରେ କରିଛି। ଆମେ ଆଲୋଚନା କରିବା ନନ୍ଦୀଘୋଷ ରଥର ମୁଖ୍ୟ ସେବାୟତ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ ବର୍ତ୍ତମାନ ରଥର ଅଗ୍ରଗତି? ରଥର ଅଗ୍ରଗତି ଦେଖନ୍ତୁ, ଆମର ଦଣ୍ଡା କାମ ଚାଲିଛି, ଆଜି ମୁହଁଟ ଲାଗିଗଲା, ଏପଟେ ଘରଘରା କାମ ଚାଲିଛି, ତା'ପରେ ଦଣ୍ଡାର ଗହଳ କାମ ବି ତୂଳବିଧି ଭିତରେ ଚାଲିଛି, ଚକ କାମ ଚାଲିଛି। ଏଇଭଳି ଭାବରେ ଆମର ଚକ କାମ ଅଖ ଆମର ସରିଯାଇଛି, ଚକ କାମ ଦଣ୍ଡା କାମ ଆଉ ଯୋଡ଼ି ଯୋଡ଼ି ଚକ ଆମର ଅଛି ନନ୍ଦୀଘୋଷର ସମସ୍ତ, ଆଉ ଦୁଇ ରଥର ଗୋଟେ ଗୋଟେ ଚକ ଅଛି, କିନ୍ତୁ ନନ୍ଦୀଘୋଷର ଥର ଦୁଇଟି ଚକ ଅଛି, ଦୁଇଟି ଚକରେ ଦୁଇଟା ଜାଗାର ଗୋଟେ ଚକରେ ପଇ ଲାଗି ସାରିଲାଣି, ଆଉ ଗୋଟେ ଚକର ପଇ ବିନ୍ଧ ହେଉଛି, ପର୍ଯ୍ୟାୟକ୍ରମେ ସେ ଚକ ସରିଗଲା ପରେ ଚକ କାମ ସରିଯିବ, ଦଣ୍ଡା କାମ ଆମର ଯାହା ସବୁ। ବଡ଼ କଥା ହେଉଛି ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ଆପଣଙ୍କ ଧର୍ମପତ୍ନୀ ଆଜି ସାବିତ୍ରୀ ବ୍ରତ କରିଛନ୍ତି, କିନ୍ତୁ ଆପଣ ଘରକୁ ଯାଇପାରୁନାହାନ୍ତି, ସଙ୍ଗରୋଧ ରହୁଛନ୍ତି, ମନରେ ଟିକେ କଷ୍ଟ ହେଉଛି ନା ମହାପ୍ରଭୁଙ୍କ ପାଇଁ ସବୁ କିଛି ତୁଚ୍ଛ? ମହାପ୍ରଭୁଙ୍କ ପାଇଁ ଯାହା ଆମେ କରୁଛୁ ଆମ ମନରେ କୌଣସି କଷ୍ଟ ନାହିଁ, ଆମେ ଧର ଦ୍ୱାରା ସବୁ ତ୍ୟାଗ କରୁଛୁ, କିନ୍ତୁ ଆମେ କ'ଣ ଆଉ କାହାର ଯାଇକରି କାମ କରୁଛୁ? ଆମେ ପ୍ରଭୁଙ୍କର କାମ କରୁଛୁ, ପ୍ରଭୁଙ୍କ କାମ ନିୟୋଜିତ ଅଛୁ, ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଆମର ଗୋଟିଏ ଲକ୍ଷ୍ୟ କେମିତି ପ୍ରଭୁଙ୍କର ରଥ ସରିବ। ନିଶ୍ଚିତ ଭାବରେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ ନନ୍ଦୀଘୋଷ ରଥର ମୁଖ୍ୟ ସେବାୟତ, କିନ୍ତୁ ବଡ଼ କଥା ହେଉଛି ଅପୂର୍ବ ରଞ୍ଜନ, ଯେଉଁ ଜୁନ୍ ଚବିଶରେ ଦେବସ୍ନାନ ପୂର୍ଣ୍ଣିମା ପଡ଼ୁଛି, ରଥ ନିର୍ମାଣରେ ଯେତିକି ଅଗ୍ରଗତି କରିବା କଥା ତାହା ଶେଷ ହୋଇଛି ଏବଂ ସେପଟେ ରଥଖଳାରୁ ଯେଉଁ ଚିତ୍ର ଦେଖାଉଥିଲା ଆମ ପ୍ରତିନିଧି ଆଲୋକ ଆଶୁତୋଷ, ସିଧାସଳଖ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ପ୍ରତିନିଧି ଏ ନେଇ ପୁରା ଅପଡେଟ୍ ଦେଉଥିଲେ।